ସାଙ୍ଗମାନେ ଦିନେ ଦିନେ ଏମିତି ହୁଏ ନା କି କିଛି କରିବା ପାଇଁ ଇଚ୍ଛା ହେଉନଥିବ, ମାତ୍ର ସେଦିନ ଦୋହରା କାମ ସବୁ କରିବାକୁ ପଡ଼ିଥାଏ। ଆଜି ମୋର ଏମିତି ଗୋଟିଏ ଦିନ। ସକାଳୁ ଭାବିଲି ଯେ ପନିର ମିକ୍ସଟା କରି କାମ ଚଳେଇଦେବି। ମାତ୍ର ସବୁ ପରିବାପତ୍ର କାଟିକୁଟି ସାରିଲା ପରେ ସ୍ୱାମୀ ଫୋନ୍ କରି କହୁଛନ୍ତି, ମୁଁ ଖାଇବିନି, ମନ୍ଦିରରେ ଖାଇବି, ନିଜ ପାଇଁ କିଛି ବନେଇ ନିଅ। ଆଜି ପୁଣି ମନ୍ଦିରରେ ପୂଜା, ତା ସାଙ୍ଗକୁ ଗୁରୁବାର, ରାତିରେ ମୁଁ ଭାତ ଖାଇବିନି। ଏମିତିକା ଲୋକ କେଜାଣି, ଟିକେ ଆଗରୁ କହିଦେଇଥିଲେ ହେଇନଥାନ୍ତା। 12:30ରେ କହୁଛନ୍ତି ପୁଣି ମୋତେ ଦୋହରା କାମ କରିବାକୁ ପଡ଼ୁଛି। ସ୍ୱାମୀ ଖାଇବେନି, ଆମେ କ'ଣ ଏକୁଟିଆ ପନିର ଖାଇବୁ ନା କ'ଣ? ନା, ହେଇପାରିବନି। ପନିର ରଖି ଡାଲି ସାଙ୍ଗକୁ ଭଜା ଭଜି ଓ ଦହି ଲଗାଇ ଖାଇଲି। ସତ କହିବେ ସାଙ୍ଗମାନେ, ଏମିତି କାହା ସାଙ୍ଗରେ ହୋଇଛି? ଆପଣଙ୍କୁ ଆପଣଙ୍କ ପରିଶ୍ରମର ରାଣ କମେଣ୍ଟସରେ ନିଶ୍ଚିତ ଜଣାନ୍ତୁ। ସନ୍ଧ୍ୟା ସମୟରେ ସଜବାଜ ହୋଇ ଚାଲିଲି ମନ୍ଦିର। ସେଠାରେ ଖେଚୁଡ଼ି ପ୍ରସ୍ତୁତ କରି ଓ ଭଜନ କୀର୍ତ୍ତନ କରି ଠିକ୍ ରାତି 10ଟାରେ ଫେରିଲି ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।